ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ବାରଙ୍ଗ ବ୍ଲକ କୁରାଙ୍ଗ ଶାସନସ୍ଥିତ ବାବା ଶ୍ରୀରାମ ପ୍ରସାଦ ସଂସ୍କୃତ ଏକାଡେମୀ ପରିସରରେ ନିଆଳି ନିର୍ବାଚନ ମଣ୍ଡଳୀସ୍ତରୀୟ ଗୁରୁ ପୂଜନ ଉତ୍ସବ ଗୁରୁ ଗୌରବ ସମ୍ମାନ 2024 ସମାରୋହ ଆସନ୍ତା 5 ତାରିଖ ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ପରିଷଦ ସଭାପତି ଅଧ୍ୟାପକ ଡାକ୍ତର ପୀତାମ୍ବର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ଉପଦେଷ୍ଟା ଆଇନଜୀବୀ ସରୋଜ ସ୍ୱାଇଁ, ସଂଯୋଜକ ଶିବରାମ କୁଣ୍ଟିଆ, ମାନବାଧିକାରୀ କର୍ମୀ କଳ୍ପତରୁ ଖୁଣ୍ଟିଆ, ଅରୁଣ ସାହୁ, ଦିଲ୍ଲୀପ ବେହେରା, ଭବାନୀ ଶଙ୍କର ମିଶ୍ର, ସଦାଶିବ ପାଲ, ଶରଣଚନ୍ଦ୍ର ପଳାତ, ବାପୁଜୀ ପହାରଣା, ସୁଧାଂଶୁ ଶେଖର ମହାନ୍ତି, ଧୀରେନ୍ଦ୍ର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଂଯୋଜକ ଭାବେ ପଣ୍ଡିତ ଅଜୟ କୁମାର ପତିଙ୍କୁ ମନୋନୀତ କରାଯାଇଥିଲା। ଆଇନଜୀବୀ କବିନାରାୟଣ ଜେନାଙ୍କୁ ବାରଙ୍ଗ ବ୍ଲକ ବୁଦ୍ଧିଜୀବୀ ଫୋରମ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ, ପ୍ରଧାନ ଶିକ୍ଷକ ଶରତ କୁମାର ଆଚାର୍ଯ୍ୟ, ସାମ୍ବାଦିକ ଧୀରେନ୍ଦ୍ର ସାହୁ ପ୍ରମୁଖ ସୁପରିଚାଳନା ନେଇ ରୂପରେଖ ଚୂଡ଼ାନ୍ତ କରିଥିଲେ। ପରିଷଦର କାର୍ଯ୍ୟକାରୀ ସମ୍ପାଦକ ଉମେଶ ଚନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଛନ୍ତି।